ଆଜି ଲକଡାଉନ୍ ଅବଧି ଶେଷ ଦିନ। ଆସନ୍ତାକାଲି ସକାଳ 6ଟାରେ ଶେଷ ହେଉଛି ଲକଡାଉନ୍ ଅବଧି। ତେବେ ଲକଡାଉନ୍ ଅବଧି ବଢ଼ିବ ନା ସରକାର କୋହଳ କରିବେ ଏହାର ସମୟସୀମା। ପ୍ରାପ୍ତ 2 ମାସ ଲକଡାଉନ୍, ସପ୍ତାହାନ୍ତ ସଟ୍‌ଡାଉନ୍ ଓ ପୁଣି ଆଂଶିକ ଲକଡାଉନ୍ ପରେ ଏବେ ସମସ୍ତଙ୍କ ନଜର ଜୁଲାଇ ଗାଇଡ୍‌ଲାଇନ୍ ଉପରେ ଜାରି। ଆସନ୍ତାକାଲି ଆଂଶିକ ଲକଡାଉନ୍ ଅବଧି ଶେଷ ହେଉଥିବାରୁ କେଉଁ ଜିଲ୍ଲାରେ କଟକଣା ଅବଧି କୋହଳ ହେବ, 10ଟି ଜିଲ୍ଲାରେ ଟେଷ୍ଟ ପଜିଟିଭ୍ ରେଟ୍ 5% ଉପରେ ରହିଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲାକୁ କାଟାଗୋରୀ ଏରେ ରଖି ସକାଳ 6ରୁ ସନ୍ଧ୍ୟା 5 ଯାଏ ସବୁ ଖୋଲିବାକୁ ଯେପରି ଅନୁମତି ଦିଆଯାଇଥିଲା, ସେହି ଫର୍ମୁଲା ଉପକୂଳ ଓଡ଼ିଶାରେ ଲାଗୁ ହେବାର ସମ୍ଭାବନା ରହିଛି। ବିଭିନ୍ନ ରାଜ୍ୟରେ 50% ଲୋକଙ୍କୁ ନେଇ ଜିମ୍, ମଲ୍ ଓ ବସ୍ ସେବାକୁ ଅନୁମତି ମିଳିଥିବାରୁ ଜୀବିକାକୁ ଆଖି ଆଗରେ ରଖି ଆମ ରାଜ୍ୟରେ ବି ସେହି ଲାଇନରେ ନିଷ୍ପତ୍ତି ନିଆଯାଇପାରେ। ତେବେ ପଜିଟିଭ୍ ରେଟ୍ ଅଧିକ ରହୁଥିବା ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍‌ଡାଉନ୍ ଜାରି ରହିପାରେ କିମ୍ବା ସମସ୍ତ ଜିଲ୍ଲାକୁ ହାଇରିସ୍କ, ମଡେରେଟ୍ ରିସ୍କ ଓ ଲୋ ରିସ୍କରେ ବିଭକ୍ତ କରି ଅଲଗା ଅଲଗା ନିୟମାବଳୀ ଲାଗୁ କରାଯାଇପାରେ। ବିଶେଷକରି ଯେଉଁ ଜିଲ୍ଲାଗୁଡ଼ିକରେ ପଜିଟିଭ୍ ରେଟ୍ ବହୁତ କମ୍ ରହିଛି, ସେଠାରେ ନିୟମ ଅଧିକ କୋହଳ କରାଯିବାର ସମ୍ଭାବନା ରହିଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କିନ୍ତୁ ଚେତାଇ ଦେଇଛନ୍ତି, ସଂକ୍ରମଣ କମୁଥିଲେ ବି ଆଶଙ୍କା ଦୂର ହୋଇନି। ନିୟମ ନ ମାନିଲେ ପଜିଟିଭ୍ ସଂଖ୍ୟା ବଢ଼ିବ।